ହେଉଛି ଅବଦୁଲ ହବିବ ଖାନ, ଘର ଯଦୁପୁର ଟାଙ୍ଗିସାହି। ମୁଁ ଜଣେ ଅଟୋ ଡ୍ରାଇଭର। أكبر. ମୋ ପିଲାଙ୍କୁ ସେଇ ଅଟୋ ଚଲେଇକି ପୋଷେ, ଆଉ ମୋର ଅନ୍ୟ ସଂସ୍ଥା କିଛି ନାହିଁ। ଖାଇ ପିଇକି ଶୋଇଛି, ରାତିରେ ଆସି ଗାଡ଼ି ଚଲେଇକି ଭୋରୁ ଭୋରୁ ଏମିତି ଛାତି କଣ ହେଲା। ନିଜେ ନିଜେ ବରଦାସ୍ତ କଲେ ଅଧଘଣ୍ଟା ଖଣ୍ଡେ। ଯୋଉଠୁ ନ ବରଦାସ୍ତ କରିପାରିଲେ, ତାପରେ ଆମ ମା ଝିଅକୁ ଉଠେଇଲେ। ମୁଁ ଅଚାନକ ପଡ଼ିଗଲି। ମୁଁ ମୋର ସେନ୍ସ ନଥିଲା। ଏତେ ପଇସା ପତ୍ର ନାହିଁ, ମେଡିକାଲକୁ କୁଆଡ଼େ ନେଇକି ଯିବୁ? ମୁଁ କହିଲି, ହଁ, ଯାହା ହଉ ଆଗେ ନେଇକି ଦେଖେଇବା, କ'ଣ ହଉଛି, କାହିଁକି ମାରୁଛି। ଏମ୍ସ ମେଡିକାଲରେ ସାର୍ ଦେଖିଲେ, ଫାଷ୍ଟ କହିଲେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, 40,000 ଟଙ୍କା। ମୋ ପାଖରେ ଏତେ ପଇସା ନାହିଁ। ମୁଁ କହିଲି, ନାହିଁ, ଏତେ ପଇସା ତ ନାହିଁ ମୋ ପାଖରେ, ମୁଁ ଚାଲ ଘରକୁ ପଳେଇବା। ଜୀବନ କାଉଲି କଲେ ତ ସେ ବି କୋଉଠୁ କ'ଣ କରିକି ଇଞ୍ଜେକ୍ସନ ଆଣିକି ଦେଲା। କୋଭିଡ ଡକ୍ଟର ଲେଖିଦେଲେ, କହିଲେ ହାର୍ଟ ଡକ୍ଟର ପାଖକୁ ଯାଅ ବୋଲିକି। ଏନ୍ଜିଓ ହେଲା ପରେ ତ କହିଲେ ତ ତମର ହାର୍ଟ ଅପରେସନ୍ ହବ, ଏଥିରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଯୋଉ କହିଲେ 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ? ତ ଯାହାକୁ ଯୋଉ ଫୋନ କରୁଛୁ, ସେ କହୁଛନ୍ତି ଆମ ପାଖରେ ନାହିଁ, ସେ କହୁଛନ୍ତି ଆମ ପାଖରେ ନାହିଁ। ସେ କହିଲେ ଯେ ତମର ରାସନ କାର୍ଡ଼ ଅଛି? ମୁଁ କହିଲି, ହଁ, ଆମର ରାସନ କାର୍ଡ଼ ଅଛି। ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତମର ଅପରେସନ୍ ହେଇଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ 1.5 ଲକ୍ଷ ଟଙ୍କା ମିଳିଲା। ତାପରେ ସେ ଅପରେସନ କଲେ। 4 ଦିନ ରହିଲି, 4 ଦିନ ପରେ ଡିସଚାର୍ଜ ହେଲୁ। ଖୁସିରେ ଆମେ ଆସିଲୁ ଆଉ। ସେ ଯୋଜନା ନ ରହିଥାନ୍ତା, ଆମ ସ୍ୱାମୀକୁ ପାଇନଥାନ୍ତୁ ନା ଆମ ପରିବାର ବି ଚଳିନଥାନ୍ତା। ନବୀନ ବାବୁଙ୍କୁ ଆମକୁ ଧନ୍ୟ ଧନ୍ୟବାଦ। ଆମକୁ ଏତେ ବଡ଼ ମୁସିବତରୁ ସେ ଆମକୁ ବଞ୍ଚେଇଲେ, ଆମ ପରିବାରକୁ ରଖିଲେ। ଆମ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସକାଶେ ମୁଁ ନୂଆ ଜୀବନ ପାଇଲି।